ନ୍ୟାୟ ପାଇଁ ଧାରଣା ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଦିନ ଧରି ଧାରଣାରେ ଆଦିବାସୀ ପରିବାର ଅଗ୍ନିକାଣ୍ଡ ଘଟଣାକୁ ନେଇ ଜଗନ୍ନାଥ ପ୍ରସାଦ ରେଞ୍ଜ ତିରିକୁପା ଗ୍ରାମର ଅମର ବେହେରା ନାମକ ଜଣେ ଯୁବକଙ୍କୁ ପୁଲିସ୍ ଗିରଫ କରିଛି ଏହି ଗିରଫକୁ ବିରୋଧ କରି ଯୁବକଙ୍କ ପରିବାର ପକ୍ଷରୁ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି ଯୁବକଙ୍କ ବିରୋଧରେ ଥିବା ଅଭିଯୋଗ ମିଥ୍ୟା ତେଣୁ ତୁରନ୍ତ ନ୍ୟାୟ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି ଜଙ୍ଗଲ ଜଗିଲୁ ଆଉ ଡିପାର୍ଟମେଣ୍ଟ ଖାଲି ଘରେ ଥାଇକି ଚାକିରି কৰৰি মস্তুতি হাতী আইলে মই দানুৰু বাট বিল খচুনা কৰি হাতী খাওঁ ধী আচিকি দেখি দে কৰি গাঁও কু আমি সবু কৰো এই মানে আমাৰ লোকটা বিনা দোষৰে বান্ধিক উঠাইকিৰি ঘিনে আনিব আমি জংঘল সুৰক্ষা কৰি কি আমি ৰৈছোঁ आम सभापति सेक्रेटरी कोषाध्यक्ष सबु अथमे बुझिसुझिक नै त दाबी बोले अब एटा नाम मिलला नमिल जाऊ